ଜାଣିବା ଶୟନ ବିଷୟରେ। ଶୟନ ବିଷୟରେ କହିବାର କାରଣ କି ମଣିଷ ଖଟରେ ଶୋଉଛି, ତଳେ ଶୋଉଛି, ପଟିରେ ଶୋଉଛି, ଗାମୁଛା ପାରିକି ଶୋଉଛି, ଯିଏ ଯେତେବେଳେ ଯେଉଁଠି ଚାହିଁଲା ସେ ସେଇଠି ଶୋଉଛି। କିନ୍ତୁ ଶୋଇବାର ମଧ୍ୟ ନିୟମ ଅଛି। କିନ୍ତୁ ବର୍ତ୍ତମାନ ସମୟରେ କିଏ ଉତ୍ତର ଦିଗକୁ ମୁଣ୍ଡ କରି ଶୋଉଛି, କିଏ ଦକ୍ଷିଣ ଦିଗକୁ ଶୋଉଛି, କିଏ ପୂର୍ବ ଦିଗକୁ ଶୋଉଛି। ଯିଏ ଯେଉଁ ପାଟେ ଯିଏ ଯାହା ମନକୁ ଯାହା ପାଇଲା ସିଏ ସେଇ ମୁଣ୍ଡକୁ ଦିଗ କରିକି ଶୋଉଛି। କିନ୍ତୁ ଶାସ୍ତ୍ରରେ ଅଛି ଯେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବିଦ୍ୟା ବୃଦ୍ଧି, ଆୟୁଷ ବୃଦ୍ଧି, ଧନ ପ୍ରାପ୍ତି ହୋଇଥାଏ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ଦୁଶ୍ଚିନ୍ତା ବଢ଼େ ଏବଂ ଦୁଃସ୍ୱପ୍ନ ଦେଖାଯାଏ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଆୟୁଷ ହାନି ହୁଏ, ଶରୀର ରୋଗଗ୍ରସ୍ତ ହୁଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆୟୁଷ ବୃଦ୍ଧି ହୁଏ ଓ ବଳ ବୃଦ୍ଧି ହୁଏ। ତେଣୁ ଆମର ଏଥିରୁ ବୁଝିଲେ ଜାଣିଲେ ଯେ ପୂର୍ବ ଏବଂ ଦକ୍ଷିଣକୁ ମୁଣ୍ଡ କରି ଶୋଇବା ଉଚିତ। କିନ୍ତୁ ଆପଣ ଯଦି ପ୍ରଶ୍ନ ପଚାରିବେ ଉତ୍ତର ଦିଗକୁ କାହିଁକି ମୁଣ୍ଡ କରି ଶୋଇବା କଥା ନୁହଁ, କାରଣ ଉତ୍ତର ଦିଗ ହେଉଛି ଆମର ମେରୁଦଣ୍ଡ ଏବଂ ଯେଉଁ ଲୋକମାନେ ମରିଯାଆନ୍ତି ବା ଶବଙ୍କୁ ଉତ୍ତର ଦିଗକୁ ମୁଣ୍ଡ କରି ଶୁଆଯାଏ, ସେଥିପାଇଁ ଆମେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ନାହିଁ। ଏହି ନିୟମ ମାନି ଚଳିଲେ ଆପଣଙ୍କର ମଙ୍ଗଳ ହେବ। ଆପଣ ଭଲରେ ରହିବେ। ଶୟନ ଅବସ୍ଥାରେ କୌଣସି ଅସୁବିଧା ହେବ ନାହିଁ। ରହୁଛି, ନମସ୍କାର।